ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଅଫିସ୍ ଅଫ୍ ଦ ସିଡିଏମ୍ ଆଣ୍ଡ ପିଏଚ୍ଓ କମ୍ ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର ବଲାଙ୍ଗୀର ଜିଲ୍ଲାରେ। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କହିଦେଉଛି, ଷ୍ଟାଫ୍ ନର୍ସରେ ରହିଛି 24 ପଦବୀ, ଏସ୍ଟିରେ 11, ଏସ୍ସିବିସିରେ 2 ଏବଂ ଅନ୍ୟ ରିଜର୍ଭ 11 ପଦବୀ ଖାଲି ରହିଛି। ହେଲ୍ଥ ୱାର୍କର ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିବେ, 8 ପଦବୀ ଖାଲି ରହିଛି। ଏସ୍ଟିରେ 4, ଏସ୍ସିରେ 1, ଏସ୍ସିବିସିରେ 1 ଏବଂ ଅନ୍ୟ ରିଜର୍ଭରେ 2 ପଦବୀ ଖାଲି ରହିଛି। ଲାବୋରେଟୋରୀ ଟେକ୍ନିସିଆନ 5 ପଦବୀ, ଏସ୍ଟିରେ 2, ଅନ୍ୟ ରିଜର୍ଭରେ 2 ଏବଂ ଏସ୍ସିରେ 1 ପଦବୀ ଖାଲି ରହିଛି। ସେଭଳି ଫାର୍ମାସିଷ୍ଟ ପଦବୀରେ 4 ପଦବୀ ଖାଲି ରହିଛି, ଏସ୍ଟିରେ 3, ଗୋଟିଏ ମହିଳାଙ୍କ ପାଇଁ, ଏସ୍ସିରେ 1 ପଦବୀ ଯାହାକି ମହିଳାଙ୍କ ପାଇଁ ରହିଛି। ତା ସହିତ ଆପଣଙ୍କର ଯୋଗ୍ୟତାରେ ରହିଛି, ଷ୍ଟାଫ୍ ନର୍ସ ପଦବୀ ପାଇଁ ଦରମା ରହିଛି 13,688 ଟଙ୍କା। ଆପଣ ଜେନେରାଲ ନର୍ସିଂ ଆଣ୍ଡ ମିଡ୍ ୱାଇଫ୍ କୋର୍ସ ପାସ୍ କରିଥିବା ଦରକାର, ଅଥବା ଯଦି ବିଏସ୍ସି ନର୍ସିଂରେ କରିଛନ୍ତି ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲ୍ରେ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଓଡ଼ିଆ ଭାଷା ଏମ୍ଇ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଆପଣ ପଢ଼ିଥିବା ଦରକାର। ଓଡ଼ିଆରେ ଲେଖିବା, ପଢ଼ିବା ଏବଂ କହିପାରୁଥିବାର ଦକ୍ଷତା ଆପଣଙ୍କ ରହିଥିବା ଆବଶ୍ୟକ। ବୟସ ରହିଛି 1 January 2019 ସୁଦ୍ଧା 21-32 ମଧ୍ୟରେ ବୟସ ହୋଇଥିବା ଦରକାର। ହେଲ୍ଥ ୱାର୍କର ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିବେ, ଦରମା ରହିଛି 10,644 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଅପ୍ ଟୁ ଏମ୍ଇ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ତା ସହିତ ଆପଣଙ୍କର 10ମ ପାସ୍ କରିଥିବା ଦରକାର ଏବଂ ANM କୋର୍ସ ମଧ୍ୟ କରିଥିବା ଆବଶ୍ୟକ। ବୟସ ରହିଛି 21-32। ଓଡ଼ିଆ ଭାଷା ଲେଖିବା, ପଢ଼ିବା ଏବଂ କହିପାରୁଥିବା ନିହାତି ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ମଧ୍ୟ ଆବଶ୍ୟକ। ଲାବୋରେଟୋରୀ ଟେକ୍ନିସିଆନ ଦରମା ରହିଛି 11,000 ଟଙ୍କା। ଡିପ୍ଲୋମା ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଦରକାର। ବୟସ ରହିଛି 21-32। ଫାର୍ମାସିଷ୍ଟ ପଦବୀ ଯେଉଁଥିରେ ଦରମା ରହିଛି 11,000 ଟଙ୍କା, ପ୍ଲସ୍ ଟୁ ସାଇନ୍ସ ପାସ୍ କରିଥିବା ଦରକାର। ତା ସହିତ ଫାର୍ମାସିଷ୍ଟ କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ବୟସ ରହିଛି 21-32। ଅପ୍ ଟୁ ଏମ୍ଇ ଷ୍ଟାଣ୍ଡାର୍ଡ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢ଼ିଥିବା ଦରକାର ଏବଂ ଓଡ଼ିଆ ଭାଷା ଲେଖିପାରିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, 2 ପାସପୋର୍ଟ ସାଇଜ୍ ରିସେଣ୍ଟ କଲର୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟ ଯଦି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହିଛି ତାହେଲେ ଏକ୍ସପେରିଏନ୍ସ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମ ନେଇ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଏଥିପାଇଁ କେବଳ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି, ଯେଭଳି ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର 17 ଦିନ 10-12 ମଧ୍ୟରେ ଇଣ୍ଟରଭ୍ୟୁ ରହିଛି। ହେଲ୍ଥ ୱାର୍କର ପାଇଁ 8 ଦିନ 10-12 ଏବଂ ଲାବୋରେଟୋରୀ ଟେକ୍ନିସିଆନ ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ 19 January 2019 ଦିନ 10-12 ମଧ୍ୟରେ ଇଣ୍ଟରଭ୍ୟୁ ରହିଛି। ଏସବୁ ପଦବୀ ପାଇଁ ଆପଣଙ୍କର ଗୋଟେ ସ୍ଥାନରେ ଇଣ୍ଟରଭ୍ୟୁ ରହିଛି, ସ୍ଥାନ ହେଉଛି CDM ଆଣ୍ଡ PHO ଅଫିସ ବଲାଙ୍ଗୀର। ଭିଡିଓ ଡିସ୍କ୍ରିପ୍ସନରେ PDF ଲିଙ୍କ୍ଟି ରହିଛି, PDF ଡାଉନଲୋଡ୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।